বর্তমান সময়ে সিন্দুরর স্বাদ ভারি অলগা এই দেখুনা আজ্ঞা আম বাপা মাଙ୍କ সময়ে সিন্দুরর সম্পর্ক ଥିଲା ঘরোয়া ভিতরে নিদাইয়া জিনিস পরি এই যেমিতি গেরস্ত ভারিজা ঘইতা মাইপ অন্ডিরা মাইটিনিয়া হেলে আম বাপা মাଙ୍କ সময়ে সিন্দুরর সম্পর্ক ଥିଲା না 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 এসবু নুহ স্বামী স্ত্রী সম্পর্ক আসি পৌঁছি গলানি হজবেন্ড রু হবি ডিয়র ডার্লিং পুরে লাইফ পার্টনার বিশ্বাস করিবেনি আজ্ঞা আম বাপা ବୋଉଙ୍କ ସମୟରେ କେହି ବିବାହ ବାର୍ଷିକ ଉତ୍ସବ ପାଳନ କରୁନଥିଲେ କି ବାହାଘର ବିବାହ ତାରିଖ ବି ମନେ ରଖୁନଥିଲେ ହେଲେ ଏବେ ଡାଇରେକ୍ଟଲି କଣ କରୁଛନ୍ତି ଜାଣିଛ ନା ନିର୍ବନ୍ଧ ଏଙ୍ଗେଜମେଣ୍ଟ ବାହାଘର ବାସରାତି ମାସିକିଆ ଅଷ୍ଟମାସିଆ 3 ମାସିଆ 9 ମାସିଆ 6 ମାସିଆ ଏମିତି ସବୁ ମନେ ରଖି ବିବାହ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ହେଲେ କେବଳ ସେଇ ଦୃଷ୍ଟିରୁ ଆଜି କଣ ହଉଛି ଆମ ବାବୁ ବାବୁଆଣୀଙ୍କ ସିନ୍ଦୁରର ସମ୍ପର୍କ କେତେ ଯେ ମଧୁର ହଉଛି ଆଜି ଦେଖିବାକୁ ବାକି ରହିଲା ବାବୁ ବାବୁଆଣୀଙ୍କର କଣ ଦେଖା ନାହିଁ বলে কে ইরা ঠাকু হয় না হয় এমন তো করে যাইছিল বা এ ঘর কথা কোন কাম করিছি আরে কুয়ারে যাইছিল কো তোতে যা যা সব কাম কইছি সব করিছু না কিছু বাকি রাখিছু বুঝিলে বাবুয়াড়ি যা যা কইদিলে গোটি গোটি করে হিসাব করে সব জিনিস নেইকি আসি খালি 100 খন্ড বেলুন ফুকিয়া বাকি আছে আপন খালডার নম্বর লাগুনি আর না বলে এ বুলি বুলি কি এত না মাত্র ফেরি কিরে হেই ভুলি লিয়াও কেতেবেলে মাতা মনা করিছিলে কিছু পালন হবনি সেইটি ভাই টিকে এ বজ্রমাল বাধ্য কোনদিন কিনিয়া পে সে করতে তার টিকে দেরি দেব সে গোটা গুলাই চুলাই কি কথা বার্তা করছি ওনানি গোটা চাপড়া পকাইবে ঘির ঘির চাই কোঠিরা কোঠি পড়ি যা তো কাম তু কর মু যাচ্ছি টিকে শান্তি মাসি ঘরে বুলি আছে বাবুয়াড়ি আপনা মনা করদিলে ঘর কেই গেস্ট আসিবনি বলি পড়ে কাউডা কেক বাহারলে ওটাইলো গোটা চট্ট করে বসাইবে ঘির ঘির আগুন পড়ি তুই কোন মুরগ হাই তুই কোন গাড়িয়া তুই যাহা নিষ্পত্তি লাগু মু সেইয়া করি আমি তাকু ডাকিবি ন ডাকিবি তাকু কহিবি ন কহিবি কোন তোতে পছারি কি কইবি শুন মু ফেরিলা বেলকু ঘরটাকু যেমতি বেলিনে সজাই ডাইনিং টেবিলটাকু চকাচক করে দেবি আর যদি সেটটা ন করিবু অনাইলো তবে পুরা খাবি বুঝলি মতে যাহা লাগুছি এ বাবুয়াড়িଙ୍କ ସମୟରେ ୟାଙ୍କ ସିନ୍ଦୁରର ସ୍ୱାଦ খুব জোর সোরে বিবাহ বার্ষিক উৎসব পালন হইথব হেলে ଏବେ ତ ସିନ୍ଦୁର ଫିନ୍ଦୁର କିଛି ନାହିଁ କଥା ଫୁଲ ନୁଖୁରା ସେଇଥିପାଇଁ ରବେଇ ଖବେଇ ହବାଟା ସ୍ୱାଭାବିକ ଆଉ ଏ ଭଗବାନ ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଯିବ ଇଆଡେ ନ କଲେ ସିଆଡେ ହଉନି ସିଆଡେ ନ କଲେ ଇଆଡେ ହଉନି ଠିକ ଆଜିର ଦିନରେ এই ବିବାହ ବାର୍ଷିକ ପାଳନ କଥାରୁ ମତେ କାଇଁ ମନେ ପଡିଲା ମୋ ମାଇପ ଜେଲି କଥା ବିଶ୍ୱାସ କରିବେନି ଆଜ୍ଞା ଆଜିକୁ ଠିକ ମୁଁ 6 ବର୍ଷ ତଳେ ମୋ ମାଇପ ଜେଲିକୁ ମୁଁ ଟାଙ୍ଗେରାପୁରରେ ଛାଡ଼ି ଦେଇ ମୁଁ ସୁରଟ ପଳେଇଥିଲି ଏଇ ସୁରଟରୁ ଫେରେ ଭୁବନେଶ୍ୱର ମାନେ ସୁରଟ ଆସିକି ଏଠି ମୁଁ ଚାକର କାମ କରୁଛି ହେଲେ ଆଜି ପର୍ଯ୍ୟନ୍ତ ମୁଁ ପତା ପାଇଲିନି ମୋ ଜେଲି କଣ କରୁଛି ବିବାହ ବାର୍ଷିକ 6 ବର୍ଷ ଦୀର୍ଘ ପୁରୀ ଗଲାଣି ମୋ ଗେଲିର ଠିକ ଠିକଣା ନାହିଁ ମତେ ଲାଗୁଛି ତା ବାପା ବୁଢା ଶଳା ମତେ ଛାଡି ଆଉ ଗୋଟେ ବିବାହ କରିଦେଇଥିବ ନା ସେଇ ରାହାମାଳିଆ ମାଇଚିନା ପାଇଁ ମୁଁ ଗୋଟିଏ ମାଇପ ବନ୍ଦନା ବୋଲିବି ଆଜି ସେ ମାଇପ ବନ୍ଦନା ବୋଲି ମୁଁ ମୋ ବିବାହ ବାର୍ଷିକ ଯେ ପ୍ରଥମେ ପାଳନ କରିସାରା ତାପରେ ବାବୁଆଡିଙ୍କ କଥା କହିଲା ଜୟ ତୁ ଧରଣୀ ମୋର ଜୟ ଉଗ୍ର ଚଣ୍ଡୀ ତୋ ନାମ ଧରିଲେ ବୁଢୀ ମୁଖେ ଦିଏ ଚୁଣ୍ଡୀ ଏ କନକ ଉପରେ ରହି ରଡୁ ଘନ ଘନ ଏ ଚାହାରି କେ ଡେରି ହେଲେ କରୁ ତୁ ବଚନ ହାଏ ହାଏ ମୋ ଧରଣୀ
ଶ୍ରୀମଦ ମାଇପ ବନ୍ଦନା ତ୍ରୟୋଦଶ ଅଧ୍ୟାୟ ଜେରସ୍ତ ଫୁଲମାଳ ବେଲୁନ ଆଣିଥିଲି ତ କୋଉଠି କେମିତି ସଜେଇଲେ ସୁନ୍ଦର ଦେଖାଯିବ ଘରଟା ସେଇ କଥା ଟିକେ ଛିଡାଇ ଭାବୁଥିଲି ନାଇଁ ଅଗାଧୁ ଭୋଜି ଭାତରେ ବି ପ୍ରାଣ ଉତ୍ସବ କରିବାରେ କେବେ ମନ ପୁରେନି କି ପେଟ ପୁରେନି। ଉତ୍ସବ ପାଳନ କରିବାର ଗୁରୁତ୍ୱ କଥା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ଅନ୍ତରଙ୍ଗକୁ ମାପକାଠିରେ ମାପିବା ଆଉ ସ୍ୱାମୀ ସ୍ତ୍ରୀ ମିଶି କିଛି ଖୁସିର ମୁହୂର୍ତ୍ତ ସେୟାର କରିବା। ଠିକ କଥା କହିଛନ୍ତି ବୋଉମା ହେଲେ ତମେ ସେ ସବୁରେ କାମରେ ଲଗେଇ ଦିଅ କାହିଁକି ନା ଏକ ଅନୁପସ୍ଥିତିରେ ତା ଖୁସିକୁ ଅପୂରଣ କରିବା ମୁଁ ଜମା ବି ଚାହେଁନି। ଯା ସତରେ ମୁଁ କେତେ ଭାଗ୍ୟବତୀ ତାର ନହେଲେ ଏମିତି ଘର ଏମିତି ବଡ଼ କଣ ମୁଁ ପାଇଥାନ୍ତି। ଏ ଛୋଟଟା ଅଛି ମୋ ପାଖରେ ସାମାନ୍ୟ ଗ୍ରାଜୁଏସନ ପାସ୍ କରିଥିବା ଝିଅଟାକୁ ଆଜିକା ସମୟରେ ଇଞ୍ଜିନିୟର ସ୍ୱାମୀ ପାଇ ତ କଣ ବଡ଼ କଥା ନା କଣ? ତାଛଡ଼ା ମୋ ବାପାଙ୍କ ପାଖରେ କି ଯୋଗ୍ୟତା ଥିଲା ଯେ ସେ ମୋତେ ଏତେ ବଡ଼ ଘରେ ବାହା ଦେଇଥାନ୍ତେ। ଏସବୁ ସମ୍ଭବ ହେଇଛି ସେ ଠାକୁରଙ୍କ ଅସୀମ କୃପା ଆଉ ମୋ ଶାଶୁଙ୍କ ଦୟାରୁ। ଇଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ହେଉଛନ୍ତି ମୋ ପାଇଁ ଦେବୀ ଆଉ ମୋ ସ୍ୱାମୀ ମୋ ପାଇଁ ସାକ୍ଷାତ ଦେବତା। ପୁରୁଣା ଦିନ କଥା ଭାରି ମନେ ପଡୁଛି। ସୁରେନ୍ଦ୍ରକୁ ସିନା ମୁଁ କେବେ ଦେଖିନଥିଲି କି ସିଏ ବି ମୋତେ କେବେ ଦେଖିନଥିଲେ କିନ୍ତୁ ବାହାଘର ଦିନ ବେଦୀ ଉପରେ ସେ ମୋ ମୁହଁ ଦେଖି ସାରିଲା ପରେ ମୋତେ ଚୁପ୍ କିନା କହିଥିଲେ ସତରେ କାବେରୀ ତମେ ଦେଖିବାକୁ ବହୁତ ସୁନ୍ଦର। ମୁଁ ସେ ତାକୁ ମୁହଁରେ କହିପାରିନଥିଲି ହେଲେ ଆଜି ହେଉଛି ଆମ ବିବାହ ବାର୍ଷିକ। ହେଲେ କାହିଁକି କିଛି ଆଜି ମୋର ବହୁତ ଇଚ୍ଛା ହେଉଛି କହିବାକୁ I love you ସୁବେନ୍ଦୁ I love you।
इंजीनियर शुभेंदु सामंतराय तम स्वामी चिन्ह बोलना कौन ତମେ ସବୁ କଣ କହୁଛ? ମୁଁ କଣ ତମକୁ ଚିହ୍ନି ପାରିବିନି? ଆଉ ଯଦି ଚିହ୍ନି ପାରିଲେ ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ଆପଣ ପାଇଁ ନାଇଁ ନାଇଁ ମତେ ଲାଗିଲା ତମେ ଆଜି ମଦ ପିଇଛ ବୋଲି। ହଁ ଲାଗିଲାନି ମୁଁ ଆଜି ସତରେ ମଦ ପିଇଛି। ତମେ ତ କେବେ ମଦ ପିଅନି, ଆଜି କାଲି ପିଇଛ? ଓ ସୁଇଟହାର୍ଟ ଆଜି ହେଉଛି ଆମର ପ୍ରଥମ ବିବାହ ବାର୍ଷିକୀ। ହଁ ଆଉ ଆଜି ଗୋଟେ ଗୋଟେ ସ୍ପେଶାଲ ନାଇଟ୍। ମୁଁ ଭାବିଥିଲି ଆମେ ମିଶିକି କିଛି ସ୍ପେଶାଲ କରିବା, କେବଳ ସେଇଥିପାଇଁ ମଦ ପିଇଛି। ଶୁଭେନ୍ଦୁ, ଆଜି ମୋ ସ୍ପେଶାଲ ଡେରେ ଆମେ ତ ଆଉ କିଛି ସ୍ପେଶାଲ କରିପାରିଥାନ୍ତେ, କିନ୍ତୁ ତମେ ଏମିତି ମଦ ପିଇବାଟା ମତେ ଭଲ ଲାଗୁନି। ହଉ ହେଲେ ମୋର ମଦ ପିଇବାଟା ତ ତମକୁ ପସନ୍ଦ ଲାଗେ, ଠିକ୍ ଅଛି। ଆଇ ଏମ୍ ସରି। ଆରେ ନାଇଁ ନାଇଁ, ତମେ କାନ ଧରି ମୋତେ ଲାଜ ଲାଗୁଛି। ଆଜି ମୋର ଗୋଟେ ସ୍ପେଶାଲ ନାଇଟ୍। ତମେ ମୋ ଠାରୁ କଣ ଆଶା କରିବ କହିଲ? ମୁଁ ଏକା କଥା ଚାହିଁବି। ଆଜି ଦିନଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ଏକ ସ୍ମରଣୀୟ ରାତି। ଆଉ ଏଇ ରାତିରେ ପ୍ରେମ ଭଲ ପାଇବା ସ୍ନେହରେ ସ୍ୱାମୀ ସ୍ତ୍ରୀ ଜୀବନ କାଟନ୍ତି, ଆଉ ରାତି ସାରା ଦୁଇ ଜଣ ମିଶି ସମୟ କାଟନ୍ତି। କଣ ଏଇ କଥା ମୁଁ ନିତିଦିନିଆ କଥା। ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ପ୍ରତ୍ୟେକ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଡିମାଣ୍ଡ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛା। ଆଉ ଯେତେବେଳେ ଆଜି ଆମର ପ୍ରଥମ ବିବାହ ବାର୍ଷିକୀ, ମୁଁ ପୁଣି ସ୍ୱାମୀ ହିସାବରେ ତମକୁ କିଛି ଦେବି ନା ନାହିଁ, ହେଲେ ଅନୁମାନ କରି କହିଲ ମୁଁ ତମ ପାଇଁ କଣ ଆଣିଥିବି? ହଁ କି ଅଜବ କଥା, କି ତମେ ଆଣିଛ? ମୁଁ କଣ ଅନ୍ତର୍ଜାମୀ ନା କଣ? ମୁଁ ସେସବୁ ଅନୁମାନ କରିପାରିବିନି। ଆରେ ବାବା ଟିକେ ଅନୁମାନ କରି କୁହ। କହିଲି ନା, ମୁଁ ସେସବୁ ଅନୁମାନ କରିପାରିବିନି। ତମେ କଣ ଆଣିଛ ସେଇଟା ମତେ ଦେଖାଅ, ଆଉ ମୁଁ ପ୍ରମିସ୍ କରୁଛି ତମେ ଆଜି ମୋ ପାଇଁ ଯାହା ବି ଆଣିଥିବ ମୁଁ ତାକୁ ଦେଖି ଖୁସି ହେଇଯିବି। ଆରେ ବାବା ଟିକେ ତ ସମୟ ନେଇକି ଅନୁମାନ କର। ହଁ, ତମେ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ। ছি, ତମ ଅନୁମାନଟା ଏତେ ଶସ୍ତା। ଇଞ୍ଜିନିୟର ସୁବେନ୍ଦ୍ର ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନ୍ଦର ନେକଲେସ୍। ନା ସେଇଟା ନୁହେଁ, ଆଉ କିଛି ଅନୁମାନ କର, ଜାଣିପାରିବ। ଓହୋ ଶୁଭେନ୍ଦୁ, ତମେ ପ୍ଲିଜ୍ ମୋତେ କନଫ୍ୟୁଜ କରନି। ଏମିତି ରାତି ବହୁତ ହେଲାଣି, ତମେ କଣ ଆଣିଛ କୁହ, ମୁଁ ସେ ଅନୁମାନ ମିସ୍ କରିପାରିବିନି। ତାମାନେ ତମେ ମୋ ମନର ଖୁସିକୁ ଅନୁମାନ କରିପାରିଲ? ନାଇଁ। ତାମାନେ ତମେ ହାରିଗଲ ନା? ଓକେ ବାବା, ତମ କଥା ଅନୁସାରେ ମୁଁ ତମ ମନକୁ ଅନୁମାନ କରିପାରିଲି। ସତରେ ଆଉ ଅନୁମାନ କରିପାରିବ? ନାଇଁ, ମୁଁ ଅନୁମାନ କରିପାରିବିନି। ତମେ ଏବେ ମୋତେ କୁହ। ସେମିତି କହିଦେବି ନା କଣ? ଆଉ ପ୍ରଥମେ ତମେ ଏଠିକି ଆସ, ତମର ଆଖି ବନ୍ଦ କରିବ, ତାପରେ ଯାଇକି ମୋ ଉପହାରଟା ଦେବ। ଆଚ୍ଛା ଠିକ୍ ଅଛି। ଆଖି ବନ୍ଦ କର। ଏବେ କୁହ। ଆଖି ବନ୍ଦ କର। ହଁ ବନ୍ଦ नो କରିଛି। ଚିଟିଂ। नो ଚିଟିଂ ବାବା, ବନ୍ଦ କରିଛି। ଏଥର କୁହ ଉପହାରଟା କେମିତି ଲାଗେ? ଆଉ ଆଖି ଖୋଲି ତ। ଆରେ ଏଇଟା ପାଇଁ କଣ? ସେଇଟା ବି ମୁଁ କହିବି ନା କଣ? ଆରେ ବାବା ଏତେ ଇଜି କରିଦେଲି ତଥାପି ଜାଣିପାରୁନ, ଅନୁମାନ କର। ଏଇଟା ଚିଲିବା ସମୟ ହେଇନି। ଆରେ ହଁ, ଏଥିରେ ତମେ ମୋ ପାଇଁ ଯୋଉ ପ୍ଲଟ୍ କିଣିବା କଥା କହୁଥିଲ, ସେ ପ୍ଲଟ୍ର ପଟା ଅଛି। ନାଇଁ ନାଇଁ, ସେଥିରେ କୌଣସି ପ୍ଲଟର କଟା ନାହିଁ, ଅଛି ଆଉ କିଛି। ଭଲସେ ଅନୁମାନ କରି ଜାଣିପାରିବ। ସୁବିନ୍ଦୁ, ଆଜି ପାଇଁ ରାତି ତମେ କେମିତି କନଫ୍ୟୁଜ? ଆଚ୍ଛା, କଥା ଯେ ଏଇଠି ମୁଁ ଏତେ ବାଟ ବୁଲିଛି, ଆଗଟା କଣ ଅଛି? ସୁବିନ୍ଦୁ, ଏଇଟା ନିଶ୍ଚୟ ତମ ହାତ ଲେଖା ମୋ ପାଇଁ ଲଭ୍ ଲେଟର ହେଇଥିବ। ଆରେ ବାବା, ବର୍ଷକ ବାହାଘରର ବର୍ଷକ ଭିତରେ ତମେ ଯୋଉ କଥା ମତେ ମୁହଁ ଖୋଲି କହିପାରିନ, ସେଇଟା ବୋଧେ ଏଇ ଲେଟରରେ ଲେଖିକି ଦେଇଛ। ହେ ସୁବେନ୍ଦୁ, ଏଇଟା ଆଗକୁ ଦେଇକି ବହୁତ ଭଲ ହେଇଥାନ୍ତା। ତମେ କଣ ଭୁଲି ଯାଉଛ? ତମ ରକ୍ତ ଏବେ ମୋ ଗର୍ଭରେ ବଢୁଛି, ଆଉ ମୁଁ ଏବେ ମା ହବାକୁ ଯାଉଛି। ଆଉ ତାପରେ ଲଭ୍ ଲେଟର ଲେଖିବାକୁ ତମକୁ ଟିକେ ବି ଲାଜ ଲାଗିଲାନି, କିନ୍ତୁ ମତେ ପଢିବାକୁ ଲାଜ ଲାଗୁଛି। କଣ? ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଦି ଜଣଙ୍କର ଲାଜ ଆପେ ଆପେ ଛାଡ଼ିଯିବ। ଠିକ ଅଛି, ତମ କଥା ମାନେ ମୁଁ ଲଭ୍ ଲେଟର ପଢିବି, କିନ୍ତୁ ଏବେ ନୁହେଁ। ଆଉ କେବେ? ଆଉ କେବେ ବି ନୁହେଁ, ଆଜି। ଗୋଟେ କାମ କର, ଦେଖ ସେପଟେ ଆମର ବିବାହ ବାର୍ଷିକ ପାଇଁ ଅଗାକୁ ସବୁ କିଛି ରେଡି କରିସାରିଲେଣି। ତମେ ଚାଲ ଆମେ ଆଗ କେକ୍ କାଟିଦବା, ଆଉ ତାପରେ ରାତିରେ ମୁଁ ତମ ଛାତିରେ ଅଠା ଲଗେଇ ତମକୁ ସବୁ କଥା କହିବି। ନାଇଁ ନାଇଁ ନାଇଁ, ସେମିତି ନୁହେଁ। କାହିଁକି ନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ କରିବ, ସେ
से लव लेटर सदर से तुम्हें ठीक अछि तुमको जदि पढ़िबे को लागे लागुछ मु चलली मु सेठी जाउछि सपण मु करछि तमे पढ़ हाउ हेला बाबा पतिं कथा जे सिरो धाच ओके एटा मु करूछु सुबे तू ये क्या डिवोर्स पेपर Divorce paper. Myself, Suvendra Samantraya, and I need a divorce. Opportunity is what? के distance maintain करी नहीं पानो। तो हर कोई divorce paper करी चल जा पड़े। तो सो तुम्हारा की संपर्क हाँ? चुपचाप से पेपर ले sign कर। ये दोनों छोड़ के लिया पास। ये भी क्या विदेशी ने तो कर दिया हाँ? ये भी क्या विदेशी में समझ जीवो? तो मैं उन्हें कौन बात divorce कर दो? क्या कारण क्या मुझे जाने भी नहीं? क्या जाने बात तो किसी भी आवश्यक नहीं। तो चुपचाप घोड़ा भी तो कुछ आ? बोल। तो वो कथा होची। तो सो तुम्हारा किसी कथा बता नहीं। ये मैं घर को जाई पारी बनी। चुपचाप से पेपर ले sign करियो। ये घर छाई चली जीवो बस। सुने तो से होची है घोड़ा रखुआ बहु। तो कौन हिंदा हिंदा ज्ञान सब भूली जाई सो? हैं? तो ते धर्म सही बनी। कुड़ा बहु को ये घर बाहर तो क्या नहीं जाऊ? रो। सुबह भी तो मौत में छो। हाँ मु मदोबी चे मदोबी वो हिंदे तो क्या सब हरे देखे अब ये सब केवल तो ही भाई चुप कर सुबह तो कौन चुप कर गया केवल तो ही भाई भोलेश्वर बाबू का जीवन प्रस्ताव को पता क्या करे ये छोटे लोग को जीव को भाई थे लेकिन वो तो पत्नी वाली बनी नहीं पारी बनी अबे गोती घर में तो कुछ नॉले घर तक वो दोस्त कर देवे या तो मां तो किसी भूल कर दी जदी से समस्या रो समाधान नाही चलो बाबू बात तो मान छ आज बड़े असुबंध होवे से सब असुब कथा को मन रे जम्मास न दियोनी आसुन मु केक में सब रेडी कर दीजी केक काटे सब बस आसुन चाका ए हाथ छाड़ कोची मु छाड़ी तो इतने सा चाकुराई मालिक को मोर दबो दबो मत पर दबो तो आ मोर मार सुबह तो ओ का धरती को भूल कथा ना कहि देला जे ताको हाथ तो उठाई बड़ मारलु बहुत घर में तू बोले नहीं सुबह तो जीव नहीं ठाऊ हो ଆଉ କାହାକୁ କିଛି ବୁଝିବା ଦରକାର ନାହିଁ ମୁଁ ତ ହତ ହୋଇ ଫେରିଥାଏ ସ୍ୱାମୀକୁ ଆଦେଶ ପାଳନ କରିବା ସବୁ ସ୍ତ୍ରୀମାନଙ୍କର ଧର୍ମ ତେଣୁ ଆଜି ମୋ ସ୍ୱାମୀକୁ ଆଦେଶ ପାଳନ କରିବାକୁ ଚାହେଁ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କିଛିଟା ପ୍ରଶ୍ନର ଉତ୍ତର ଚାହେଁ ये प्रश्न ବର୍ତ୍ତମାନ ମୁଁ 3 ବର୍ଷର ଗର୍ଭବତୀ हेले तम गर्भ सहित मोर की संपर्क କେମିତି ସମ୍ପର୍କ ରହିଲା ଏ ଗୋଟାଏ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ସମ୍ପର୍କ ରଖି ସାରିଛ ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷ ସମ୍ପର୍କ ରଖିଥାନ୍ତି କଣ କହିଲ ମୁଁ ଚରିତ୍ରହୀନ ଆପଣ ଚରିତ୍ରବତୀ ସୁମିତ୍ରା ସତୀ ସାବିତ୍ରୀ ସତୀ ଏତେ ସତୀ ସାବିତ୍ରୀ ତାହେଲେ ମତେ କହ କଲେଜରେ ପାଠ ପଢିବା ଟାଇମରେ ତତେ ଏତେ ପ୍ରେମ କରୁଥିଲେ କାହିଁକି ସେମାନେ ତ ଉପରେ ଭଲ ପାଉଥିଲେ କିନ୍ତୁ ମୁଁ ତ ସେମାନଙ୍କୁ ଭଲ ପାଉନଥିଲା ତ ଏତେ ମୋ ଭଲ କଣ ତୋର ସତୀତ୍ୱର ପ୍ରମାଣ ଦେବା କିଛି ଆବଶ୍ୟକ ନାହିଁ ତୋ ଚରିତ୍ରହୀନର ଗୋଟିଏ ପ୍ରମାଣ ମୁଁ ପାଇ ସାରିଛି ମୁଁ କିନ୍ତୁ ଧୀରେ ଧୀରେ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ମଧ୍ୟ ପିଲାର ବାପା ହଉଛ ତମେ ଯାହା କରିବାର ଅଛି କୋର୍ଟରେ କହିବୁ ଭରଣ ପୋଷଣ ଦାବି କରିବାର ଅଛି କୋର୍ଟରେ କହିବ କୋର୍ଟ କଣ ନିଷ୍ପତ୍ତି ନେବ ମୁଁ ଜାଣିନି ହେଲେ ମୋର ଶେଷ ନିଷ୍ପତ୍ତି ମୁଁ ତତେ ପତ୍ନୀ ବୋଲି ମାନି ନେଇ ପାରିବିନି ତ ବଡକୁ ମାନେ ଭାଇ ତୋର କଣ ଯାହା ନିଷ୍ପତ୍ତି କବୁ ସେଇଟା ମୁଁ ମାନି ନେବି ମୋ କଣ ଘରର କେହି ନୁହଁ କିଛି ନୁହଁ ବୋଉ ଏଇଟା ମୋ ଘର କଥା ମୋ ପରିବାର କଥା ମୋ ମାନ ସମ୍ମାନର କଥା এইটা আমি মো পরিবারের কথা মো বংশ বুনিয়াদের কথা মো মান সম্মানের কথা ମୋର ମାନ ସମ୍ମାନକୁ ସମ୍ମାନ ଦେଇପରା ବର୍ଷେ ତଳେ ୟାକୁ ମୁଁ ଭାଇଥିଲି ହେଲେ ମୁଁ ଆ ସହିତ ସଂସାର କରିପାରିବିନି ବାସ୍ মো কিন্তু তাকে বহু বলি মানি নেছে বাস ଠିକ ଅଛି ତୁ ତାକୁ ବୋଉ ବୋଲି ମାନିନେ ହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ କି ସୁଇସାଇଡ୍ କରିବି ବାସ୍
ମତେ ଏ ଘରୁ ବାହାର କରିବାର ସବୁ ଷଡ଼ଯନ୍ତ୍ର ତମେ ଯେତେବେଳେ କରିସାରିଛ, ଏଠିକାର ଅନୁରୋଧ କି ଅଣେ କେବେ ବି ଫରକ ପଡ଼ିବନି। କିନ୍ତୁ ଏସବୁ ମୁଁ ଏତିକି ବୁଝିଲି ଆଉ ଏତିକି ଜାଣିଲି, ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ତମେ ଭଲ ମତେ ଦେଖେଇ ସାରିଛ ବୋଲି ଏଠି ଚରିତ୍ରହୀନର ନାଟକ ଚାଲିଛି। ତମେ ମୋ ପତି ପରମେଶ୍ୱର ଏକଥା ସତ, କିନ୍ତୁ ମୁଁ କହିବି ତମେ ଗୋଟେ ବେଇମାନ ମଣିଷ, ଗୋଟେ ସ୍ୱାର୍ଥପର, ତମେ ଗୋଟେ ପଶୁ ମଣିଷ। अरे वो तो होते सा मो सामने से मो मोने तो बोल दो ସୁମେଧୁ, बाहर बाहर देखो ତମନି ତୁ ମୋ ବୋଉକୁ ହାତ ଉଠାଇ ବଡ଼ ମାରିବୁ। ଆଉ କିଛି ସମୟ ରହିଲେ ତମକି କି ବିଶ୍ୱାସ କରିଦେବି। ସତେ ନୁହଁ ତାକୁ ଅଗରେ କରୁଛି, ଚୁପଚାପ କରି ସେ ପେପରରେ ସାଇନ୍ କରି ପଳେଇବ। ହାତରୁ ସଂଖ୍ୟା ଧରି ମତରୁ ସିନ୍ଦୁର ମୁଠି ଚାଲିଯିବ। ଥାଉ ବୋଉ, ସେ ଯେତେବେଳେ ମତେ ଏ ଘରୁ ବାହାର କରିବା ନିଷ୍ପତ୍ତି ନେଇ ସାରିଛନ୍ତି, ତାଙ୍କ ଗୋଡ଼ ହାତରେ ପଡ଼େ ଯେତେ ପଡ଼ିଲେ ବି ସେ କେବେ ନିଷ୍ପତ୍ତି ହୋଇବେନି। କିନ୍ତୁ ସୁମେଧୁ ବାବୁ, ଆପଣଙ୍କ କଥା ଅନୁସାରେ ମୁଁ ତ ଡିଭୋର୍ସ ପେପରରେ ସିଗ୍ନେଚର କରିଦେଲେ କଥା ସରିଲା, ପୁଣି ହାତରୁ ସଂଖ୍ୟା ମତରୁ ସିନ୍ଦୁର ପଛରେ କାହିଁକି? କାହିଁକି ନା ସେ ସଂଖ୍ୟା ମୁଁ ତ ହାତରେ ଦେଇଥିଲି, ସେ ସିନ୍ଦୁର ମୁଁ ତ ମଥାରେ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ମୋ ଭିତରେ କିଛି ସମ୍ପର୍କ ନାହିଁ, ସେ ସଂଖ୍ୟା ସିନ୍ଦୁର ତୋ ଦେହରେ କାହିଁକି ଲାଗିବ? ହଁ ମନେ ଦୁଃଖ